ବାଲିଙ୍କି ଆସୁଥିଲା ହଲି ହଲିକି, ରାଣୀ ଚାହୁଁଥିଲେ ବୁଲି ବୁଲିକି, ହେଲେ କ'ଣ ହେଲା ଇଏ ଇସି କି କଚଡ଼ା। ଦର୍ଶକ ବନ୍ଧୁ, ଥରେ ଭିଡ଼ିଓରେ ନଜର ପକାନ୍ତୁ। ରାଣୀଙ୍କୁ କିଛି ଲୋକ ପାଲିଙ୍କିରେ ବସେଇ ଆଣୁଥିଲେ, ରାଣୀ ପୁରା ଆରାମରେ ଝୁଲି ଝୁଲି ବସି ଆସୁଥିଲେ। ହେଲେ କିଏ ଜାଣିଥିଲା ଏପରି କଚଡ଼ା ଖାଇବେ ବୋଲି, ପାହାଚରୁ ଖସୁ ଖସୁ ତଳେ ଦୁମ୍ କରି ପଡ଼ିଲେ ରାଣୀ। ରାଣୀଙ୍କର ଯେ ଏପରି ଦଶା ହେବ ତାହା କେହି ବି ଭାବିନଥିଲେ। ଏକାଥରେ ଅଣ୍ଟା ପିଠି ଜଖମ ହୋଇଗଲା। ଉପସ୍ଥିତ ଲୋକ ଦୌଡ଼ାଦୌଡ଼ି କରିଯାଇ ରାଣୀଙ୍କୁ ଉଠାଇଲେ। କିଛି ଜଣ ଭିଡ଼ିଓରେ କମେଣ୍ଟ ଦେଇଛନ୍ତି, ସିଟ୍ ବେଲ୍ଟ ନ ପିନ୍ଧିଲେ ଏଇ ଅବସ୍ଥା ହୁଏ। ସେ ଯେଉଁ ଦେଶର ରାଣୀ ହୁଅନ୍ତୁ ପଛେ, ସିଟ୍ ବେଲ୍ଟ ନିହାତି ପିନ୍ଧିବା ଦରକାର। ତେବେ ଆଉ ଜଣେ ଏହି ଭିଡ଼ିଓରେ କମେଣ୍ଟ ଦେଇଛନ୍ତି, ସିଟ୍ ବେଲ୍ଟର କ'ଣ ଆବଶ୍ୟକ, ତାଙ୍କର ତ ସିଟ୍ ହିଁ ଗଳି ପଡ଼ିଛି। ପ୍ରଥମେ ତ ଭିଡ଼ିଓ ଯିଏ ବି ଦେଖିବ ତାକୁ ହସ ଲାଗିପାରେ, ହେଲେ ବାସ୍ତବରେ ଥରେ ଭାବନ୍ତୁ, ଯେତେ ଜୋରରେ ସେ ପଡ଼ିଛନ୍ତି ତାଙ୍କର ଅବସ୍ଥା କ'ଣ ହୋଇନଥିବ। ପାଲିଙ୍କିରେ ଏପରି ନେବା ପୂର୍ବରୁ ସାବଧାନର ସହ ନେଇଯିବା ଆବଶ୍ୟକ। ପାଲିଙ୍କି ଆସୁଥିଲା ହଲି ହଲିକି, ରାଣୀ ଚାହୁଁଥିଲେ ବୁଲି ବୁଲିକି, ହେଲେ କ'ଣ ହେଲା ଇଏ ଇସି କି କଚଡ଼ା। ଦର୍ଶକ ବନ୍ଧୁ, ଥରେ ଭିଡ଼ିଓରେ ନଜର ପକାନ୍ତୁ। ରାଣୀଙ୍କୁ କିଛି ଲୋକ ପାଲିଙ୍କିରେ ବସେଇ ଆଣୁଥିଲେ, ରାଣୀ ପୁରା ଆରାମରେ ଝୁଲି ଝୁଲି ବସି ଆସୁଥିଲେ। ହେଲେ କିଏ ଜାଣିଥିଲା ଏପରି କଚଡ଼ା ଖାଇବେ ବୋଲି, ପାହାଚରୁ ଖସୁ ଖସୁ ତଳେ ଦୁମ୍ କରି ପଡ଼ିଲେ ରାଣୀ। ରାଣୀଙ୍କର ଯେ ଏପରି ଦଶା ହେବ ତାହା କେହି ବି ଭାବିନଥିଲେ। ଏକାଥରେ ଅଣ୍ଟା ପିଠି ଜଖମ ହୋଇଗଲା। ଉପସ୍ଥିତ ଲୋକ ଦୌଡ଼ାଦୌଡ଼ି କରିଯାଇ ରାଣୀଙ୍କୁ ଉଠାଇଲେ। କିଛି ଜଣ ଭିଡ଼ିଓରେ କମେଣ୍ଟ ଦେଇଛନ୍ତି, ସିଟ୍ ବେଲ୍ଟ ନ ପିନ୍ଧିଲେ ଏଇ ଅବସ୍ଥା ହୁଏ। ସେ ଯେଉଁ ଦେଶର ରାଣୀ ହୁଅନ୍ତୁ ପଛେ, ସିଟ୍ ବେଲ୍ଟ ନିହାତି ପିନ୍ଧିବା ଦରକାର। ତେବେ ଆଉ ଜଣେ ଏହି ଭିଡ଼ିଓରେ କମେଣ୍ଟ ଦେଇଛନ୍ତି, ସିଟ୍ ବେଲ୍ଟର କ'ଣ ଆବଶ୍ୟକ, ତାଙ୍କର ତ ସିଟ୍ ହିଁ ଗଳି ପଡ଼ିଛି। ପ୍ରଥମେ ତ ଭିଡ଼ିଓ ଯିଏ ବି ଦେଖିବ ତାକୁ ହସ ଲାଗିପାରେ, ହେଲେ ବାସ୍ତବରେ ଥରେ ଭାବନ୍ତୁ, ଯେତେ ଜୋରରେ ସେ ପଡ଼ିଛନ୍ତି ତାଙ୍କର ଅବସ୍ଥା କ'ଣ ହୋଇନଥିବ। ପାଲିଙ୍କିରେ ଏପରି ନେବା ପୂର୍ବରୁ ସାବଧାନର ସହ ନେଇଯିବା ଆବଶ୍ୟକ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।